ପିଲାମାନେ ଇତିହାସର ଏହି କଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କଳାଂଶରେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ କନ୍ଧ ବିଦ୍ରୋହମାନଙ୍କ ଭିତରେ ଆମେ ଆଲୋଚନା କରିଥିଲେ କି ଘୁମୁସର କନ୍ଧ ବିଦ୍ରୋହ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାରେ ଆଉ ଏକ ଆଦିବାସୀ ବିଦ୍ରୋହ ଇଂରେଜ ଶାସନ ବିରୁଦ୍ଧରେ ଆଦିବାସୀ ବିଦ୍ରୋହ, ଅନ୍ୟ ଏକ ଆଦିବାସୀ ବିଦ୍ରୋହ ଯାହାକୁ କୁହାଯାଉଛି କେନ୍ଦୁଝରର ଭୂଇଁଆ ବିଦ୍ରୋହ କୁହାଯାଏ। ଏଟା କେନ୍ଦୁଝରରେ ହେଇଥିଲା। ଭୂଇଁଆ ହେଉଛି ଗୋଟେ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟ। କନ୍ଧ, କୋଲ୍ହ, ପରଜା, ଭୂଇଁଆ, ବଣ୍ଡା ଏମାନେ ହେଉଛନ୍ତି ଗୋଟେ ଆଦିବାସୀ ସମ୍ପ୍ରଦାୟ। କିନ୍ତୁ କେନ୍ଦୁଝର ଗଡ଼ରେ ଯେଉଁ ଭୂଇଁଆ ବିଦ୍ରୋହ ହେଇଥିଲା 1868 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ବିଦ୍ରୋହ ହେଇଥିଲା ତାର ନେତୃତ୍ୱ ନେଇଥିଲେ ରତ୍ନା ନାୟକ ନାମକ ଜଣେ ଯୁବକ। କେନ୍ଦୁଝରର ଜଣେ ଯେଉଁ ଭୂଇଁଆ ସମ୍ପ୍ରଦାୟର ଜଣେ ଯୁବକ ଏଇ ନେତୃତ୍ୱ ନେଇଥିଲେ ଭୂଇଁଆ ବିଦ୍ରୋହର, ଏବଂ ଯାହାକୁ କୁହାଯାଏ ରତ୍ନା ମେଳି ବୋଲି କୁହାଯାଏ। ତେଣୁ 1868 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା ରତ୍ନା ନାୟକଙ୍କ ନେତୃତ୍ୱରେ ତାହା କୁହାଯାଉଥିଲା ରତ୍ନା ମେଳି ବୋଲି କୁହାଯାଉଥିଲା। ପିଲାମାନେ ଯେ ସେତେବେଳେ କେନ୍ଦୁଝର ରାଜା ଥାଆନ୍ତି, ଗଦାଧର ଭଞ୍ଜ ଥାଆନ୍ତି, ସେତେବେଳେ କେନ୍ଦୁଝର ରାଜା ଥାଆନ୍ତି। ରାଜାମାନଙ୍କୁ ସାଧାରଣତଃ ଇଂରେଜ ମାନେ ନିଯୁକ୍ତି କରିଥାନ୍ତି। ଆଚ୍ଛା, ରାଜାଙ୍କ ପରେ ଗଦାଧର ଭଞ୍ଜଙ୍କ ପରେ ତାଙ୍କର ଜଣେ ତାଙ୍କ ନିଜ ପୁତ୍ର ନଥିଲେ, ତେଣୁ ସିଏ ଗୋଟେ ପୋଷ୍ୟ ପୁତ୍ର ସେ ଗ୍ରହଣ କରିଥିଲେ ଯାହାଙ୍କ ନାଁ ହେଉଛି ବୃନ୍ଦାବନ ଭଞ୍ଜ। ବୃନ୍ଦାବନ ଭଞ୍ଜ କିଏ ନା ଗଦାଧର ଭଞ୍ଜଙ୍କର ପୋଷ୍ୟ ପୁତ୍ର। ଇଂରେଜ ସରକାର ଚାହୁଁଥିଲେ ଯେ ବୃନ୍ଦାବନ ଭଞ୍ଜ କେନ୍ଦୁଝରର ଯେଉଁ ରାଜଗାଦି ଅଛି ସେ ଶାସନ ଗାଦିରେ ବୃନ୍ଦାବନ ଭଞ୍ଜ ରହନ୍ତୁ, ଏକଥା ଇଂରେଜ ସରକାର ଚାହୁଁଥିଲେ। ତେଣୁ ଧନୁଜ ଭଞ୍ଜ ସେ ଚାହୁଁଥିଲେ ଅନ୍ୟ ଏକ ଯୁବକକୁ ଚାହୁଁଥିଲେ ଯାହା ହେଉଛି ଧନୁଜୟ ଭଞ୍ଜ। ଧନୁଜୟ ଭଞ୍ଜକୁ ଚାହୁଁଥିଲେ ଇଂରେଜ ସରକାର ଯେ ରାଜଗାଦିରେ ବସେଇବେ। ପୋଷ୍ୟ ପୁତ୍ରକୁ ସେମାନେ ମନା କରୁଥିଲେ ବା ବିରୋଧ କରୁଥିଲେ। କିନ୍ତୁ ସେତେବେଳେ ରାଜା ଗଦାଧର ଭଞ୍ଜଙ୍କର ଆଣିଥାନ୍ତି ବିଷ୍ଣୁପ୍ରିୟା ଦେବୀ। ବିଷ୍ଣୁପ୍ରିୟା ଦେବୀ ମଧ୍ୟ ଚାହୁଁନଥିଲେ କି ଧନୁଜୟ ଭଞ୍ଜ ରାଜା ହୁଅନ୍ତୁ। ଧନୁଜୟ ଭଞ୍ଜ ରାଜା ହୁଅନ୍ତୁ ଇଂରେଜ ସରକାର ଚାହୁଁଥିଲେ, କିନ୍ତୁ ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ସେ ଚାହୁଁନଥିଲେ। ତେଣୁ କ'ଣ ହେଲା ନା ଏହି ସମୟରେ ଯେଉଁ ଭୂଇଁଆ ସମ୍ପ୍ରଦାୟ ଅଛନ୍ତି କୋଲ୍ହ, ଜୁଆଙ୍ଗ, ଏଇ ଭୂଇଁଆ ସମ୍ପ୍ରଦାୟ କୋଲ୍ହ, ଜୁଆଙ୍ଗ ଏଇ ଆଦିବାସୀ ମାନେ ସପୋର୍ଟ କରୁଥିଲେ କାହାକୁ ନା ରାଣୀ ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟାକୁ ସେମାନେ ସପୋର୍ଟ କରୁଥିଲେ ବା ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ସପୋର୍ଟ କରୁଥିଲେ। ତ ଏହି ସମୟରେ ଇଂରେଜ ସରକାରଙ୍କର ଯେଉଁ ମନମୁଖୀ ଶାସନ ବିରୁଦ୍ଧରେ ସେତେବେଳେ ଯେଉଁମାନେ ଏକତ୍ର ହେଇଥିଲେ ଲଢ଼ିବା ପାଇଁ, ଯୁଦ୍ଧ କରିବା ପାଇଁ, ସେମାନଙ୍କ ଭିତରେ ଥିଲେ ରତ୍ନା ନାୟକ, ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ, ଏମାନେ ସମସ୍ତେ ସାମିଲ ହେଇଥିଲେ ଭୂଇଁଆ ବିଦ୍ରୋହରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ। ଏବଂ ରାଜା ଧନୁଜୟ ଭଞ୍ଜଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର ଏକ ସ୍ୱର ଉତ୍ତୋଳନ ହେଇଥିଲା। ତେଣୁ ଏମିତି ସେମାନେ ଆକ୍ରମଣ କଲେ। ପୋଲିସ ଯେତେ ସେମାନେ କରିଥିଲେ ତାଙ୍କର ଅସ୍ତ୍ରଶସ୍ତ୍ର, ଖାନା, ତା ସହିତ ଥାନା ସେମାନଙ୍କର ଏଇ ସବୁ ଧ୍ୱଂସ ବିଧ୍ୱସ୍ତ କଲେ। ସେମାନଙ୍କ ହାତରେ ତାଙ୍କର ଯେଉଁ ଆଦିବାସୀ ମାନଙ୍କର ଅସ୍ତ୍ରଶସ୍ତ୍ର ଯେଉଁ ଅଛି କୁରାଢ଼ୀ, ଢାଲ, ସେମାନେ ସବୁ ତାଙ୍କର ଆଦିବାସୀ ଅସ୍ତ୍ରଶସ୍ତ୍ର ଧରି କେଉଁଝର ଗଡ଼କୁ ପୁରାପୁରି କ'ଣ କଲେ, ଚତୁଃପାର୍ଶ୍ୱରେ ବନ୍ଦୀ କରାଇଲେ, ଚତୁଃପାର୍ଶ୍ୱରେ ଅବରୋଧ କଲେ କେଉଁଝର ଗଡ଼କୁ, ଏବଂ ଇଂରେଜ ବାହିନୀକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଚେଷ୍ଟା କଲେ। ଏବଂ ଶେଷରେ କିନ୍ତୁ କ'ଣ ହେଇଛି, ଇଂରେଜ ସରକାର କ'ଣ କଲେ ନା 1868 ମସିହାରେ ଯେଉଁ ସଂଗ୍ରାମ ହେଇଥିଲା ସେଥିରେ ଆମର ଓଡ଼ିଶାର ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ରାଜାମାନେ ଇଂରେଜ ସରକାରଙ୍କୁ ସପୋର୍ଟ କଲେ। ଇଂରେଜ ସରକାରଙ୍କୁ କହିଲେ ଆମେ ରତ୍ନ ନାୟକଙ୍କୁ ନିଷ୍ଠା ଧରେଇଦେବୁ। ବାସ୍ତବରେ ଶେଷରେ ସେହା ହିଁ ହେଲା। ଏହି ଆମ ରାଜାମାନଙ୍କର ସପୋର୍ଟ ଫଳରେ ବା ଏମାନେ ସମର୍ଥନ ଫଳରେ ରତ୍ନା ନାୟକ ଏବଂ ନନ୍ଦ ନାୟକ ଏହି ଦୁଇ ଜଣଙ୍କୁ ଇଂରେଜ ସରକାର ଧରିବାରେ ସକ୍ଷମ ହେଲେ ଏବଂ ସେମାନଙ୍କୁ ଫାଶୀ ଦଣ୍ଡ ଦେଇକି ସେମାନଙ୍କୁ ଫାଶୀ ଦଣ୍ଡ ଦେଇ ସେମାନଙ୍କୁ ମୃତ୍ୟୁ ଦେଇଥିଲେ, ପ୍ରାଣଦଣ୍ଡ ଦେଇଥିଲେ। ବାସ୍ତବରେ ଆଜି କେଉଁଝରଗଡ଼ ଇତିହାସ ଦେଖିଲେ ଏହି ଦୁଇ ଜଣଙ୍କ ନାମ
से केन्दुझर इतिहास अमर हो रही पिला 1998 आउ जड़े युवक आदिवासी युवक आविर्भाव होता जार नाम हूँ धरणीधर भूइया से धरणीधर भूइया से तो राजा था किए से तो राजा था धनुजय भंज जो शासन था अत्यंत माने अत्यंत माने शोषण शासन था बेठी बेगारी यही सब था बेठी करवा बेगारी करवा बिना पारिश्रमिक गोटे काम देवे गोटे बंध निर्माण करने कहले जे बिना पारिश्रमिक सब खटाइबा कहले आर्थिक माने शोषण सामाजिक अन्याय अत्याचार बढ़िला एवं धरणीधर कौन कले इंग्रेज सरकार विरुद्ध में लड़ी 1898 मसीह इंग्रेज सरकार विरुद्ध में से लड़ी एवं राजकोष एवं कारागार ये सब आक्रमण करके इंग्रेज मान मध्य गोटे कोकुआ भय सृष्टि करते किंतु शेष मुहूर्त में धरवे सक्षम हो पारे और प्राणदंड देते धरणीधर भूइया आज धरणीधर भूइया नहांती नंद नायक नहांती रत्न नायक नहांती किंतु केन्दुझर इतिहास एमानकर जो आदिवासी अशिक्षित हेले एमाने इंग्रेज सरकार विरुद्ध जो माने उदाहरण सृष्टि कर आम एक उदाहरण एम जाति इतिहास विषय आम ओडिशा इतिहास इंग्रेज सरकार विरुद्ध जो आदिवासी विद्रोह विषय आम अनेक कथा जानिले या परवर्ती समय पे आम आउ एक आदिवासी विद्रोह को जीवा जार नाम हूँ कोल्ह विद्रोह या परवर्ती समय आलोचना करवा से पर्यंत रही नमस्कार।